ବିଛଣାରେ ଶୋଇକି ଏହି ଗୋଟିଏ ମନ୍ତ୍ର ମାତ୍ର ତିନିଥର ପଡ଼ି ଦିଅନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ବିବାହିତା ନାରୀ ପନ୍ଦର ମିନିଟ୍ରେ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ଆଜି ରାତିରେ শৈবা পূৰ্ণ বিছনাৰে শৈকি এই গোটেই মন্ত্ৰ কু মাত্ৰ তিনি থৰ পঢ়িকি দেখন্তু গাৰেণ্টি দেউতি মাত্ৰ পোন্ধৰ মিনিটে প্ৰভাৱ পঢ়িব আ ফ্ৰেণ্ড কেৱল পোন্ধৰ মিনিট্ৰ প্ৰভাৱ পঢ়িব আৰম্ভ হ'ব সেই ঝিয় বা বিবাহিত নাৰী সেই সময় ঠাৰ খালি আপোনাৰ কথা ভাবিব যে পৰ্যন্ত আপোনাৰ আছনি আপোনাৰ সম্পৰ্ক ৰখিনি সি খালি ছটফট হ'ব ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଏହି ବଶୀକରଣ ସାହାଯ୍ୟରେ ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ପଟେଇ ପାରିବେ ତାକୁ ନିଜ ପ୍ରେମରେ ଦିବାନି କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଇଗନୋର କରୁଥିଲା ସିଏ ଆପେ ଆପେ ପଟିଯିବ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ନାରୀକୁ ଆପଣ ଦିନରାତି ଭାବୁଛନ୍ତି ସିଏ ନିଜେ ଆପଣଙ୍କୁ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ତେବେ ଏହି ବଶୀକରଣ ବିଧିକୁ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବେ ଅଧାରୁ ଛାଡ଼ିକି ପଳେଇଲେ କିଛି ବି ବୁଝିପାରିବେନି ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ଦେଖନ୍ତୁ ବଶୀକରଣ ବିଷୟରେ ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ ଶୁଣି ନିଅନ୍ତୁ ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ଆମକୁ କହୁଛନ୍ତି କି ଗୁରୁଜୀ ଆପଣ ଆମକୁ କିଛି ଏମିତି ସହଜ ବଶୀକରଣ କୁହନ୍ତୁ ଯାହାଦ୍ୱାରା ଆମକୁ ବେଶି କିଛି କରିବାକୁ ପଡ଼ିବନି କେବଳ ସେ ଝିଅ ବା ନାରୀ ଆପେ ଆପେ ପଟିଯିବ ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ଏମିତି ଏକ ସହଜ ଘରୋଇ ବଶୀକରଣ ନେଇଆସିଛି ଯଦି ଆପଣ ଏହି ବଶୀକରଣକୁ ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ ମାତ୍ର ତିନିଥର ପଡ଼ିଦେବେ ଗ୍ୟାରେଣ୍ଟି ଦେଉଛି ତାପରେ ଦେଖିବେ ଚମତ୍କାର କିପରି ସେହି ସମୟଠାରୁ ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ପାଗେଳି ପରି ଆପଣଙ୍କୁ ଭଲ ପାଇବ ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି କାହିଁକିନା ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯେଉଁ ଝିଅ ବା ବିବାହିତା ନାରୀ ଉପରେ ଆପଣ ଏହି ବଶୀକରଣକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ ସିଏ ସେହି ସମୟଠାରୁ ଆପଣଙ୍କ ପ୍ରେମରେ ଦିବାନି ହୋଇଯିବ ପାଗଳି ପରି ଆପଣଙ୍କୁ ଭଲ ପାଇବାକୁ ଲାଗିବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଠିକ୍ ଅଛି ତେବେ ଏହି ବଶୀକରଣ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ ରାତିରେ ଶୋଇବା ପୂର୍ବରୁ କରିବେ ରାତି ଆଠଟାରୁ ରାତି ଏଗାରଟା ମଧ୍ୟରେ ଆପଣ ଏହି ବଶୀକରଣକୁ କରିପାରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣକୁ ଆରମ୍ଭ କରିବେ ପ୍ରଥମେ ଆପଣ କ'ଣ କରିବେ ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ ନିଜ ବିଛଣା ଉପରେ ଶୋଇପଡ଼ିବେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବେ ତାପରେ ନିଜର ଡାହାଣ ହାତକୁ ଛାତି ଉପରେ ରଖିବେ ଆଉ ଆଖି ବନ୍ଦ କରି ସେଇ ଝିଅ ବା ନାରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତାଉଛି ଏହି ମନ୍ତ୍ରକୁ ଆପଣ ଲଗାତାର ତିନିଥର ପଢ଼ିବେ ତେବେ ମନ୍ତ୍ରଟି ଏହିପରି ଧ୍ୟାନ ସହିତ ଶୁଣନ୍ତୁ ଓମ୍ ହିଁ କ୍ଲିଂ ଆମୁକସ୍ୟ ବସିଭୂତାୟ କରତି କରତି ଓମ୍ ହ୍ କ୍ଲିଂ ଆମୁକଶ୍ୟ ବସିଭୂତାୟ କରତି କରତି ଆମୁକଶ୍ୟ ଜାଗାରେ ଆପଣ ସେଇ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ମନ୍ତ୍ରକୁ ଆପଣ ଏହିପରି ମାତ୍ର ତିନି ଥର ପଢ଼ିବେ ତିନିଥର ମନ୍ତ୍ର ପଢ଼ିସାରିବା ପରେ ଛାତିରୁ ହାତକୁ କାଢ଼ିବେ ଆଉ ଛାତି ଉପରେ ଗୋଟିଏ ଥର ଫିଦେବେ ଏପଟେ ଆପଣ ମନ୍ତ୍ରକୁ ପଢ଼ିବା ମାତ୍ରେ ମାତ୍ର ପନ୍ଦର ମିନିଟ୍ରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ସେ ଝିଅ ବା ବିବାହିତା ନାରୀ ସେହି ସମୟଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଧନ୍ୟବାଦ